आम ऑफिसर मानंकु धमक दबा आमर अंचल रे थिबा अंगनवाड़ी केन्द्र को उड़े दबार धमक दबा आम लोक मानंकु धमक दबा आम पट्टा जमी को तांकर पट्टा जमी बोली विवेचन करिबा जो सब घटना चली आज विस्तृत भाव आज आलोचना परे मने हला जे जिला प्रशासन किसी पदक्षेप हुए तो नहीं थिबे किंतु जिला प्रशासन कौठी ना कौठी बोधहुए ए कथाटा बहुत बड़ क्षतिकारक घटना नुह याकु आपोस आलोचना माध्यम रे समाधान करा जाई पारे याकु टिके सॉफ्ट पेडलिंग करिया पाई बोधे चेष्टा करुछंती। ए कथा कहिबार तात्पर्य होउची जिला प्रशासन आंध्रर जिला प्रशासन सहित कथाबार्ता करिकिरी आंध्रर प्रशासन आम प्रशासन को जहाँ बुझेइची सेथिरे बोधे बुझिकिरी कोठी ना कोठी संतुष्टि हला भली मने होची। किछि कथा आमे जिला प्रशासन सामनारे आज उठेलु। प्रथम कथा सबुठारु बड़ संवेदनशील कथा होची जे आंध्रर मंत्री आम ऑफिसर को धमक देले ऑफिसर ओडिशा सरकारंकर आम ऑफिसर को आंध्रर मंत्री आसिकरी आईडी कार्ड मागिबा तुम्हें किए बोली कहिकी पचारिबा आम अंगनवाड़ी केन्द्र को उड़ेई दबार धमक दबा ए कथा जदि मो सांगरे बा आपणंक सांगरे बा साधारण लोकंक सामना रे होनता ताहले एफआईआर देई थांते सरकार किंतु आंध्र मंत्री एवं आंध्र प्रशासन सामना रे राज्य सरकार आज को एते दिन हेला परे मध्य गोटे एफआईआर टी राज्य सरकार को लागुची जे आमे एफआईआर दे देले बोधे आमे अवध रही जीवु राज्य सरकार को लागुची आमे जो कथाबार्ता करछु जो संपर्क डेवलप कर छडा बते नष्ट होई जीवो किंतु राज्य सरकार भूली जाउचंती जे आपण एफआईआर एवं एग्रेशन न देखेला पर्यंत ओडिसा रे थिबा लोक ओडिसा रा ऑफिसर ओडिसा रा प्रशासन निजो को सुरक्षित मने करू नाहंती। आज आमे पुनर्बार जिला प्रशासन को निवेदन करके आसछु जे तुरंत राज्य सरकार एवं जिला प्रशासन सेठी एफआईआर दवार आवश्यकता अच्छी से मंत्री होंतु बस ए दिन जहाँ घटना घटेला। अल्टरनेटिवली आमर सेठी जे आगुरु पूर्वतन सरपंच हरिबंधु कारजी तांको नारे मिछ एफआईआर आंध्र सरकार देइचंती एफआईआर रुजु करिना हंती बोधवे ओडिसा प्रशासन तांग संग कथाबार्ता हेतिबो रुजु करिना हंती किंतु एफआईआर धमक अछि एवं सेही हरिबंधु कारजिंकु ओडिसा प्रशासन माणिकपटना गाँव रे नुह पारलाखेमुंडी शहर रे सुरक्षा जे आंध्रर ओडिशा रो सुरक्षा ओडिशा रो कथा को जे खोलिकरी कहिबो ई पारिबो नाही आंध्र धमक देकर एफआईआर करिबो ए कथा संभव किंतु ओडिशा भितर को आसी कि तांक ऑफिसर धमक देबे ओडिशा प्रशासन एफआईआर ओडिशा सरकार रो शासन काल रे 9 किलोमीटर रास्ता गंगाबाड़ पर्यंत कईपुर रु गंगाबाड़ पर्यंत 9 किलोमीटर रास्ता 2013 मसीह रु पेंडिंग हेकरी अछि प्रपोजल हेकरी बजेट पास हेकरी
ସେତେବେଳେ 2013 ମସିହାରେ ଯଦି କାମ ହୋଇଥାନ୍ତା ବୋଧେ କିଛି ଲକ୍ଷ ଟଙ୍କା ହୋଇଥାନ୍ତା, ଏବେ 8-10 କୋଟି 7 କୋଟି 9 କୋଟି ଟଙ୍କାର ବଜେଟ୍ ଆଲୋକେସନ୍ ହେବାକୁ ବାଧ୍ୟ। ଆମେ ଜିଲ୍ଲା ପ୍ରଶାସନ ସାମ୍ନାରେ ସାମ୍ନା ଅନୁରୋଧ କରିଛୁ ଯେ ପ୍ରାୟୋରିଟି ବେସିସ୍ରେ ସେ ରାସ୍ତା ତିଆରି ହେଉ, ନଚେତ୍ ନିଜ ଅଞ୍ଚଳକୁ ଯିବା ପାଇଁ ଓଡ଼ିଶା ପାଖରେ ରାସ୍ତା ନାହିଁ। ଗଜପତି ଜିଲ୍ଲା ନଥିଲେ ଗଜପତି କାରଣରୁ, ପାରଳା ମହାରାଜଙ୍କ କାରଣରୁ ଓଡ଼ିଶା ଗଠନ ହୋଇଥିଲା। ଦୁର୍ଭାଗ୍ୟଜନକ କଥା ଯେ ସେଇ ଜିଲ୍ଲାରେ ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳ ଯିବା ପାଇଁ ଆନ୍ଧ୍ର ରାସ୍ତା ବ୍ୟବହାର କରିବାକୁ ପଡ଼ୁଛି, ଓଡ଼ିଶା ରାସ୍ତା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ରାସ୍ତା ଗଙ୍ଗାବାଡ଼ ପଞ୍ଚାୟତକୁ ହୋଇପାରିବ ନାହିଁ ସେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେବା କଷ୍ଟକର ହେବ। ଆନ୍ଧ୍ର ଯାହା କରିଲା ଏବଂ ଓଡ଼ିଶା ଯାହା ଯାହା କରିବା ପାଇଁ ଚେଷ୍ଟା କରୁଛି, ଜିଲ୍ଲା ପ୍ରଶାସନ କହିଲେ ଆମେ କିଛି କଥା କରୁଛୁ। ଆମେ ପୁନର୍ବାର ଆଜି ଅନୁରୋଧ କରିଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, ଓଡ଼ିଶାର ଶାସନ ମୁଖ୍ୟ ଚିଫ୍ ସେକ୍ରେଟାରୀଙ୍କୁ ଅନୁରୋଧ କରିଛୁ, ଆଜି କଲେକ୍ଟରଙ୍କୁ ମଧ୍ୟ ଅନୁରୋଧ କରିଲୁ, ରେଭେନ୍ୟୁ ସେକ୍ରେଟାରୀଙ୍କୁ, ରେଭେନ୍ୟୁ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ଆପଣମାନେ କ'ଣ କରୁଛନ୍ତି, ଓଡ଼ିଶା କ'ଣ କରୁଛି, କ'ଣ ପ୍ରସ୍ତୁତ କରୁଛି, ଓଡ଼ିଶାକୁ ସୁରକ୍ଷା ଦେବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛି, ତ ଥରେ ଗୋଟେ ପ୍ରେସ୍ ରିଲିଜ୍ ଦିଅନ୍ତୁ। ଆମେ କେମିତି ଜାଣିବୁ ଆପଣ କ'ଣ କରୁଛନ୍ତି, ଆମେ ଖାଲି ଦେଖୁଛୁ ଆନ୍ଧ୍ର କ'ଣ କରୁଛି, ଆମେ ଅନୁଭବ କରୁଛୁ ଆନ୍ଧ୍ର କ'ଣ କରୁଛି, ଆମେ ଏପର୍ଯ୍ୟନ୍ତ ଅନୁଭବ କରୁନାହୁଁ ଓଡ଼ିଶା କ'ଣ କରୁଛି। ସେ ଦିନଠୁ ଆଜି ଭିତରେ ଦିନକୁ 3-4 ଥର ଲେଖେ ଆନ୍ଧ୍ରର ପୋଲିସ ପଇଁତରା ମାରୁଛନ୍ତି, ଓଡ଼ିଶା ପ୍ରଶାସନ ଆମକୁ ପଇଁତରା ମାରିବା ପାଇଁ କରୁଛନ୍ତି କି ନାହିଁ ମା ଗଙ୍ଗେ ଜାଣନ୍ତି। ଓଡ଼ିଶାର ଅଫିସର ମାନେ ସେଠି ଗତକାଲି, ଆପଣମାନେ ଜାଣିବା ଦରକାର ଯେ ଗତକାଲି ଓଡ଼ିଶାର ଦେବାକୁ ଯାଇ ଆନ୍ଧ୍ରର ଲୋକମାନେ ତାଙ୍କୁ ଧମକ ଦେଲେ, ଆନ୍ଧ୍ର ଅଫିସର ମାନେ ଓଡ଼ିଶାର ପେନ୍ସନ୍ ତୁମେ ନେଇପାରିବ ନାହିଁ। ଓଡ଼ିଶାର ପଞ୍ଚାୟତର ପିଓ ଲୁଚି ଲୁଚି ଆମ ଲୋକଙ୍କ ଘରକୁ ଯାଇକରି ପେନ୍ସନ୍ ଦେଲେ, ଲୁଚିବାକୁ ପଡ଼ୁଛି ଆମ ଲୋକଙ୍କୁ ପେନ୍ସନ୍ ମାନେ ଲୁଚିକିରି ଏ କଥା କରିବାକୁ ପଡ଼ୁଛି, ୟାଠୁ ଦୁଃଖଦାୟକ ହାସ୍ୟାସ୍ପଦ କଥା କ'ଣ ହେଇପାରେ। ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ କି ନାହିଁ ଆମେ ଜାଣିନୁ, ଆମକୁ ଲାଗୁଛି ହେଇନାହାନ୍ତି, ଯଦି ହେଇଛନ୍ତି କହୁନାହାନ୍ତି କାହିଁକି ମୁଁ କଥା ହେଲି ବୋଲି। ଓଡ଼ିଶାର ଚିଫ୍ ସେକ୍ରେଟାରୀ ଏପର୍ଯ୍ୟନ୍ତ ଆନ୍ଧ୍ର ଚିଫ୍ ସେକ୍ରେଟାରୀ କଥା ହେଲେ କି ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଓଡ଼ିଶାର ଡିଜି ଆନ୍ଧ୍ର ଡିଜିକୁ କହିଲେ କି ନାହିଁ ଯେ ତୁମ ମନ୍ତ୍ରୀ ଆସିକରି ଏଭଳି ଧମକ ଦଉଛନ୍ତି, ଆପଣ ଆପଣଙ୍କର ମନ୍ତ୍ରୀଙ୍କୁ ବୁଝାନ୍ତୁ, ଯଦି ସେଭଳି ଏକଥା ହବ ତାହେଲେ ୱି ୱିଲ୍ ବି ବାଉଣ୍ଡ ଟୁ ଫାଇଲ୍ ଆନ୍ ଏଫ୍ଆଇଆର୍ ଏଗେନ୍ଷ୍ଟ ୟୋର୍ ମିନିଷ୍ଟର। ଆମ ଆର୍ଡିସି ତାଙ୍କ ଆର୍ଡିସି ସାଙ୍ଗରେ କଥା ହେଲେ କି ନାହିଁ ଆମେ ଜାଣିନୁ। ଆଜି କଲେକ୍ଟରଙ୍କ ସାଙ୍ଗରେ ଭେଟିଲା ପରେ କଲେକ୍ଟର ଆମକୁ କହିଲେ ଯେ ଆମ କଲେକ୍ଟର କୁଆଡ଼େ ତାଙ୍କ କଲେକ୍ଟର ସାଙ୍ଗରେ କଥା ହେଇଛନ୍ତି, ଭଲ କଥା, ଯଦି ହେଇଛନ୍ତି ତାହେଲେ ବାହାରକୁ ପ୍ରକାଶ କରନ୍ତୁ, କୁହନ୍ତୁ କ'ଣ କଥା ହେଇଛନ୍ତି, ଘର କଥା ତ ହେଇନଥିବେ, ଓଡ଼ିଶାର ସୀମା ବିଷୟରେ କଥା ହେଇଥିବେ। ସୋ ପ୍ଲିଜ୍ କିପ୍ ଇଟ୍ ବିଫୋର୍ ଦ ପିପୁଲ୍ ଅଫ୍ ଓଡ଼ିଶା ହ୍ୱାଟ୍ ୟୁ ହାଭ୍ ଡିସ୍କସ୍ଡ, କୁହନ୍ତୁ ଯେ ଓଡ଼ିଶାର ସୀମାର ସମସ୍ୟା ବିଷୟରେ ଏହା ଏହା କଥା ହେଇଛୁ। ତେଣୁ ଭାରତୀୟ ଜନତା ପାର୍ଟି ପୁନର୍ବାର ନିବେଦନ କରୁଛି, ଓଡ଼ିଶାର ସୁରକ୍ଷା ପ୍ରାୟୋରିଟିରେ ଓଡ଼ିଶା ଆଜି ସବୁଠାରୁ ବଡ ନିବେଦନଶୀଳ ଘଟଣା, ରାଜ୍ୟ ସୀମା ଭିତରେ
ରାଜ୍ୟ ରାଜ୍ୟର ରେଭିନ୍ୟୁ ଆମ ଅଞ୍ଚଳ ଜମି ଆମର ତୁମେ ଆନ୍ଧ୍ର ଆମ ମ୍ୟାପ୍ରେ ଗୁଗୁଲ୍ ମ୍ୟାପ୍ରେ କୁଆଡ଼େ ଦେଖେଇଲାଣି ମହେନ୍ଦ୍ରଗିରି ହଉ ଓଡ଼ିଶାର ବାଇବେଲ ଗୁଗୁଲ୍ ମ୍ୟାପ୍ ଯାହା କହିବ ସେ କଥା ଗୋଟେ ଭୁଲ ଇନ୍ଫର୍ମେସନ୍ ଗୋଟେ ଇଣ୍ଟରନ୍ୟାସନାଲ ୱେବସାଇଟ୍ ମାଣିକପାଟଣା ଗାଁଟା ଓଡ଼ିଶା ବର୍ଡର ଭିତରେ ଏକଥା କିନ୍ତୁ ମହେନ୍ଦ୍ରଗିରି ଆନ୍ଧ୍ରରେ ଅଛି ଏକଥା ଗୁଗୁଲ୍ ମ୍ୟାପ୍ ଭୁଲରେ ଦେଖେଇବ ଏବଂ ପଚାରିଲାରୁ କ'ଣ କୁହାଗଲା ଯେ ଆମେ କୁଆଡ଼େ ଆମ ପ୍ରଶାସନିକ ଅଧିକାରୀମାନେ କୁଆଡ଼େ ଆନ୍ଧ୍ର ପ୍ରଶାସନିକ ଅଧିକାରୀ ସାଙ୍ଗରେ କଥା ହେଲେ ଏବଂ ଆନ୍ଧ୍ର ପ୍ରଶାସନିକ ଅଧିକାରୀ କହିଲେ ଯେ ନା ନା ଆମେ ସେଟାକୁ ମେନସନ୍ କରେଇଛୁ ସୋ ଦାଟ୍ ଆନ୍ଧ୍ରକୁ ଯେଉଁମାନେ ଆସିବେ ସେମାନେ ମହେନ୍ଦ୍ରଗିରି ବୁଲିବାକୁ ଯାଇପାରିବେ ହ୍ୱାଟ୍ ନନ୍ସେନ୍ସ ଆମ ପାଣିକୁ ତାଙ୍କ ପାଖକୁ ପଠେଇଦେଲ ରୋକିପାରିଲ ନାହିଁ ଆମ ପାଣି ତଳେ ସେମାନେ ଡ୍ୟାମ୍ କଲେ ବନ୍ଦ କରିପାରିଲ ନାହିଁ ଓଡ଼ିଶାର ଖଣି ଲୁଟ୍ ହେଉଛି କୋଟି କୋଟି ଟଙ୍କା ଦେଇକରି ଓକିଲ ବ୍ୟବସ୍ଥା କରୁଛୁ ସୁପ୍ରିମକୋର୍ଟରେ ବଂଶଧାରା ମହେନ୍ଦ୍ର ତନିଆର ପାଣିକୁ ବଞ୍ଚେଇବା ପାଇଁ ତଥ୍ୟ ବି ଦେଇପାରିଲ ନାହିଁ ସୁପ୍ରିମକୋର୍ଟରେ ଯେଉଁ କାରଣରୁ ହାରିଲ କେସ୍ ତେଣୁ ରାଜ୍ୟ ସରକାରଙ୍କୁ ପୁନର୍ବାର ନିବେଦନ କରୁଛୁ ଅନୁରୋଧ କରୁଛୁ ଆହ୍ୱାନ କରୁଛୁ ଓଡ଼ିଶାର ସୁରକ୍ଷାର ଦାୟିତ୍ୱ ଆପଣଙ୍କର ତୁରନ୍ତ କରନ୍ତୁ ଆଜି ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲାବେଳେ ଗୋଟିଏ କଥା ଆସିଲା ଯେ ଗୁଡ଼ିଖୁଡ଼ି ବୋଲି ଗୋଟେ ଗାଁ ଅଛି ଗଜପତି ଜିଲ୍ଲାରେ ସେ ଗାଁ ଗଞ୍ଜାମ ଜିଲ୍ଲା କହୁଛି ସେଟା ଆମ ଗାଁ ସେ ଗାଁର ନାଁ ଗଞ୍ଜାମ ଜିଲ୍ଲାର ରେଜିଷ୍ଟରରେ ହେଉଛି ଗୁଡ଼ିଖଳା ଏଠି ତ ଆନ୍ଧ୍ରର ସମସ୍ୟା ନାହିଁ ଏଠି ତ ଜିଲ୍ଲା ଜିଲ୍ଲା ଭିତରେ ଜାଣିନାହାନ୍ତି ଦୁଇ କଲେକ୍ଟର ଏ ଗାଁଟା ମୋର କି ତୁମର ଏବଂ ସେଠି ପଟ୍ଟା ବାଣ୍ଟିଲେ ଆନ୍ଧ୍ର ଇଲେକ୍ଟ୍ରିସିଟି ଦେଲେ ସେ ଗାଁକୁ ଆନ୍ଧ୍ର ପିଇବା ପାଣିର ବ୍ୟବସ୍ଥା କଲେ ଆନ୍ଧ୍ର ସରକାର କାରଣ ଗଞ୍ଜାମ ଗଜପତି ନିଷ୍ପତ୍ତି କରୁନାହାନ୍ତି ଯେ ଏ ଗାଁଟି କାହାର ଫେବୃଆରୀ ମାସରୁ ଏ ଘଟଣା ଘଟିଲାଣି ଫେବୃଆରୀ ମାସରେ ଯେତେବେଳେ ଆମ ନଜରକୁ ଆସିଲା ସେଦିନଠୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟର ଗଞ୍ଜାମ କଲେକ୍ଟର ଗଜପତି ଚିଫ୍ ସେକ୍ରେଟେରୀ ସମସ୍ତଙ୍କୁ ରେଭିନ୍ୟୁ ସେକ୍ରେଟେରୀ ସମସ୍ତଙ୍କୁ କହିଲୁ ଆଠ ମାସ ହେଇଗଲାଣି କିଛି ହେଲା ନାହିଁ ତେଣୁ ପ୍ରଶାସନିକ ଅଧିକାରୀମାନେ ଇମୋସନାଲ ହେବା କଥା ମୋତେ ଲାଗୁଛି ଆମ ସମସ୍ତଙ୍କୁ ଲାଗୁଛି ଯେ ଅନ୍ତତଃ ପକ୍ଷରେ ନିଜ ଅଞ୍ଚଳକୁ ସୁରକ୍ଷା ଦେବାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ତ ଇମୋସନାଲ ନୁହଁ ନଥିଲେ ଏ କଥା ହେଇନଥାନ୍ତା କୋଡ଼ିଏ ବର୍ଷ ଭିତରେ ଇଏ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ସରକାର 1936 ମସିହାରେ ଓଡ଼ିଶା ଗଠନ ହେଲା ପରଠାରୁ ଯେ ଓଡ଼ିଶାର ସୀମାକୁ ନେଇ ସବୁଠାରୁ ଅସୁରକ୍ଷିତ ଯେତେ ସୀମା ତାହେଲେ ଏଇ ସରକାର ସମୟରେ ସବୁଠାରୁ ଅସୁରକ୍ଷିତ ଇଏ ପ୍ରଥମ ସରକାର ଯିଏ ନିଜ କାଉଣ୍ଟର ପାର୍ଟ ଗଭର୍ଣ୍ଣମେଣ୍ଟ ମାନଙ୍କ ସହିତ ନିଜର ପଡ଼ୋଶୀ ସରକାର ମାନଙ୍କ ସହିତ କଥାବାର୍ତ୍ତା ବି ହେଉନାହାନ୍ତି ଚର୍ଚ୍ଚା ଆଲୋଚନା କରୁନାହାନ୍ତି ଚିଠି ଲେଖିନାହାନ୍ତି ଏପର୍ଯ୍ୟନ୍ତ ଗୁଡ଼ି ମାଣିକପାଟଣାରେ ଯେଉଁ ଘଟଣା ଘଟିଲା ଦାଟ ଏଇଟା ଗୋଟେ ଡିସାପଏଣ୍ଟିଂ କଥା ଆନ୍ଧ୍ର ସରକାର ଏଭଳି କଥା କରିବା ଅନୁଚିତ ଆନ୍ଧ୍ର ମନ୍ତ୍ରୀଙ୍କର ଏଭଳି ବ୍ୟବହାର ନଟ୍ ଏଟ୍ ଅଲ୍ ୱେଲକମିଂ ଇନ୍ ଡେମୋକ୍ରାସି ଏ କଥା ଲେଖିକରି ଓଡ଼ିଶାର ଗୋଟେ ଚିଠିଟେ ବି ଗଲା ନାହିଁ ଆନ୍ଧ୍ରକୁ ତେଣୁ ଓଡ଼ିଶାର ଲୋକଙ୍କର ସୁରକ୍ଷା ଦେବାର ଓଡ଼ିଶାର ଅଞ୍ଚଳର ସୁରକ୍ଷା ଦେବାର ବିଶେଷ କରି ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଦିବାସୀମାନଙ୍କର ସୁରକ୍ଷାର ଦାୟିତ୍ୱ ରାଜ୍ୟ ସରକାର ନେବାର ଆବଶ୍ୟକତା ଅଛି ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ ସଂଗଠନ ମଧ୍ୟ ଏ ଉତ୍କଳ ସମ୍ମିଳନୀ ଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଠାରୁ ଆରମ୍ଭ କରି
गजपति गंजाम भुवनेश्वर थिबा विभिन्न संगठन उद्वेग प्रकाश करिबा आरंभ करलेनी। मते लागुची राज्य सरकार जदि तुरंत या उपरे पदक्षेप न नियंती ये गोटे बड़ा आंदोलन आगामी दिन रे ओडिसा रे एवं विशेष करी दक्षिण ओडिसा रे गंजाम गजपति पारला खेमंडी रे ये गोटे बड़ा आंदोलन मुंड टेकिबार संभावना दुसुची।